अलीशा बिस्वाल। ନମିତା ମ୍ୟାଡମ୍, ଆପଣଙ୍କ ପାଖରୁ ମଧ୍ୟ ଜାଣିବାକୁ ଚାହିଁବୁ, କାହା ପାଖରେ ଶିଖୁଛ? ପୁଲିଙ୍ଗ ସାର୍ଙ୍କ ପାଖରେ। ଆଚ୍ଛା, ମତେ ବଢ଼ିଆ ଲାଗିଲା ଗୀତଟା। ତ ଏତେ ସୁନ୍ଦର ଗୀତଟା, ମାନେ ଲେଖିଛନ୍ତି ତ ସାମ୍ନାରେ ବସିଛନ୍ତି ଶ୍ରୀକାନ୍ତ ଗୌତମ ଭାଇନା। ପ୍ରଭୁଙ୍କୁ ପାଇବାକୁ ହେଲେ ପ୍ରଭୁଙ୍କର ମାନେ ନବଦା ଭକ୍ତି ଗୋଟେ ଅଛି। ନବଦା ଭକ୍ତି ଭିତରେ ସେ ଯେଉଁ ଗୋଟେ ଭାବ, ମାନେ ଯେଉଁ ଭକ୍ତି ଭାବଟା ଗୋଟେ ମାନେ ଅଛି ଗୋଟେ ଭାବ। ଯଦି ତମେ ରାଧା ନିଜକୁ ଭାବିବ, ରାଧା ଭାବଟା ଭାବିଲେ
ପ୍ରଭୁଙ୍କୁ ପାଇବା ବହୁତ ସହଜ ହେଇଯାଏ, ତାଙ୍କୁ ଜଲ୍ଦି ପାଇପାରିବା ସେ ଯେଉଁ ଭାବ। ମୋତେ ଖାଲି ସେ ଗୋଟିଏ ଲ୍ୟାକ୍ ଲାଗିଲା, ଆଉ ନହେଲେ ମାନେ ବହୁତ ହିଁ ସେ ବଢ଼ିଆ ଗାଇଲା। ମୁଁ ଯାହା ଗାଇଛି ସେ ସେୟା ସବୁ ଗାଇଦେଇଛି। ଏ ଗୀତଟା ଏତେ ବଢ଼ିଆ, ଆଦରେ ଖାଲି ଫିଲ୍ ଭର୍ତ୍ତି କରିବା ଦରକାର, ଓନ୍ଲି ଫିଲ୍, ଭାବ, ଭାବକୁ ଜାବୁଡ଼ିକି ରଖ, ଆଉ କିଛି ଦରକାର ନାହିଁ। କଳିଯୁଗଟା ଆକ୍ଚୁଆଲି କ'ଣ ଜାଣିଛୁ ନା ମା, କଳିଯୁଗରେ ଭାବ ନାହିଁ, ଭାବର ଅଭାବେ କଳିଯୁଗ। ଯେଉଁଦିନ ଭାବ ଆସିଯିବ ନା ସେଦିନ ସତ୍ୟଯୁଗ ହେଇଯିବ। ବହୁତ ହି ବଢ଼ିଆ ଗାଉଛୁ, ମାନେ ଏତେ ସୁନ୍ଦର ଗାଉଛୁ, ସେ ଗଳାଟା ଏତେ ସୁନ୍ଦର। ଖାଲି ସେତିକି ଆଡ଼୍ କରିଦେ ମିକ୍ସଚର୍ରେ, ଖାଲି ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ସେ ଚାର୍ ଚାନ୍ଦ ଲାଗିଯିବ, ପାଟି ପୁରା ଚଟପଟା ହେଇଯିବ ହେଲା।